ଧାନ ବିହନ ତଳି ପଡ଼ି ତଳି ଉପୁଡ଼ା ହୋଇ ରୁଆ ହେବାର ହେଲା। ହେଲେ ତଳି ପଡ଼ିବାର 39 ଦିନରେ ଧାନ ଥୋଡ଼ ବାହାରିଲା। ଏବେ କ'ଣ ଖାଇବେ, ପରିବାର କେମିତି ଚଳିବ, ତାକୁ ନେଇ ଚାଷୀ ଏବେ ଚିନ୍ତାରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଟାମୁଣ୍ଡାଇ ବ୍ଲକ ଅଧୀନରେ ଥିବା ଦିହିଡ଼ିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁଜିନପୁର ଗାଁରେ ଗାଁ ନିକଟରେ ଥିବା କଣ୍ଟାପଣ ହାଟରେ ଥିବା ମଞ୍ଜି ଦୋକାନରୁ ଏହି ଚାଷୀମାନେ ମଞ୍ଜି କିଣିଥିଲେ। ହେଲେ ଏହି ମଞ୍ଜି କିଣି ଏବେ ସର୍ବହରା ହୋଇଯାଇଛନ୍ତି। ଆଜ୍ଞା, ପରିଚୟ, ମୋ ନାଁ କେଶବ ଚରଣ ପାତ୍ର, ସୁଜନପୁର। ଆଜ୍ଞା, କ'ଣ ଅସୁବିଧା ହେଇଛି? ଅସୁବିଧା ହେଇଛି କ'ଣ, ଆମେ ଆମର କଣ୍ଟାପଣ ବେପାରୀ, ମୋବାଇଲ ଡାକରା, ତାଙ୍କଠୁ ଭୀମସେନ ଖଟୁ ଆଣୁଥିଲି, 10 କିଲୋ ବିହନ ଆଣୁଥିଲୁ, ଅଧେ ଅଧେ ବାଣ୍ଟି ନେଇଛୁ, ତାଙ୍କର 3-5 କିଲୋ, ମୋର 3-5 କିଲୋ, ଆମେ କଳା ପକାଇବା 20-21 ଦିନ ଭିତରେ ରହିଥିଲୁ। ତା ଭିତରେ ସାର ପକାଇବା କଳାବେଳକୁ ସେଠି ସବୁ ଫେରିଥିଲୁ। ଆଜ୍ଞା, ବୁଦା ବି ଫେରେଇନି, ଖାଲି ଯେଉଁ 4 ଡୁଆ ହେଇଛି ସେତିକି। ବର୍ତ୍ତମାନ ସେ ବିଲରେ ଆଣି ଉପରେ ପାଣି, ସେ ଧାନ କେମିତି କ'ଣ ଅମଳ ହେବ, ଆସିବନି ହାତ, ଧାନ ତ ଥରେ ବାହାରିଲା, ପାଗଳ ବାହାରିଲା। ଅସୁବିଧା କ'ଣ, ଅସୁବିଧା ଆସିଛୁ ଆସିବ ଭଲଟା, ଗ୍ରୀଷ୍ମ ମାସରେ ତ କାହା ଧର ପାଣି ଅମଳ କରିପାରିବୁନି। କେତେ ନିହାତି ବିହନ ଆଣିଥିଲେ? ବିହନ ଆଣିଥିଲି ଆମର ଦେଇଥିଲା 10 କିଲୋକୁ 1000 ଟଙ୍କା ନେଇଥିଲା। ଏବେ ଆପଣ କ୍ଷତିପୂରଣ କିଏ ଦେବେ? କ୍ଷତିପୂରଣ ଆମେ ତାଙ୍କୁ କହିଲୁ ଯେ ଆମେ ଉପର ଆମର କମ୍ପାନୀକୁ ଜଣାଇଛୁ, ସେମାନେ ଆସିଲେ ମିଳିବା ଆସିଲେ। ଏହି ସମ୍ପଦ ବିହନ ଚାଷ କରିଥିବା ଚାଷୀ କୁସୁନପୁର ଗାଁର ମକରାନନ୍ଦ ପରିଡ଼ା ଏକା ନୁହନ୍ତି। ଏହି ଅଞ୍ଚଳର ଅନେକ ଚାଷୀ ଏହିଠାରୁ ବିହନ କିଣି ଆଜି ମରଣ ଘଡ଼ାରେ ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କୁ ସମ୍ପଦ ବିହନ ଯୋଗାଇଥିବା କଣ୍ଟାବଣ ହାଟର ମଞ୍ଜି ଦୋକାନୀ ମାଲିକ ଅରକ୍ଷୀ ରାଉତଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କହିଥିଲେ ଯେ ମୁଁ ବିହନ କେନ୍ଦ୍ରାପଡ଼ା ସହରରେ ଥିବା ଉତ୍କଳ ମଞ୍ଜି ଦୋକାନ କାସିମ ବାବୁଙ୍କଠାରୁ ଆଣିଥିଲି। ଏହି ବିହନ 150 ଦିନ ଧାନ ହେଲେ 39 ଦିନରେ ଥୋଡ଼ ବାହାରିଲାଣି ଚାଷୀ ଆସି ଏବେ ଅଭିଯୋଗ କଲେଣି। ତେବେ କମ୍ପାନୀ ଆସିଥିଲା ସେହି ଚାଷୀଙ୍କ ପାଖକୁ ଓ କମ୍ପାନୀ ସେମାନଙ୍କୁ କ୍ଷତିପୂରଣ ଦେବ ବୋଲି ବି କହିଛନ୍ତି। ଆଖପାଖ ଚାଷକୁ ନେଇଥିଲି, ଗୋଟା ବସ୍ତାରେ 40 କେଜି ରହୁଛି, ପାଖାପାଖି 30 ଜଣ ପାଖାପାଖି ଚାଷୀ, ତା ଦେହରେ ଲଟ୍ ମାନେ ଗୋଟେ ଲଟ୍ରେ ହେଉଛି ଠିକ୍ ଆସୁଛି, ଆଉ ଗୋଟେ ଲଟ୍ରେ ଆସୁନି ଠିକ୍ ଏମିତି ହେଉଛି। ସେ ତ ଆସି ମାନେ କମ୍ପ୍ଲେନ୍ କରୁଛନ୍ତି, କମ୍ପାନୀ ଆସିଛି 2-3 ଥର ଆସିକି ତାଙ୍କ ପାଖକୁ ମାନେ ଭେଟିଲାଇ ଥର ହେଇଯାଉଛି, ରହିବାର ମାସେ ପରେ ଥର ତ ହେଇନି ମାନେ ପେଟ ଥର ହେଇଛି, ଏଇଭଳିଆ ପାଖାପାଖି 15 ଜଣ ପାଖାପାଖି କମ୍ପ୍ଲେନ୍ କରିଛନ୍ତି, ମାନେ 5 କିଲୋ 10 କିଲୋ ଏଇଭଳିଆ ସବୁ ନେଇଛନ୍ତି, ଆମ ପାଖରୁ ନେଇଛନ୍ତି 20-30 ଜଣ ପାଖାପାଖି ଥର ବାହାରିଛୁ। ସେ ତ କମ୍ପାନୀ ଆସିଛି, କମ୍ପାନୀ ତାଙ୍କ ସହିତ କଥାବାର୍ତ୍ତା ହେଇଯାଇଛି, ଆଉ ମାନେ ମାସେ ପରେ ଆସି ତାଙ୍କ ସହିତ ଇଏ କରିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ପଦା ଧାନ 150 ଦିନିଆ ହୋଇଥିବା ବେଳେ ଏହା 39 ଦିନରେ କିଭଳି ଥୋଡ଼ ଉଠିବ? ଏହା ଜଣେ କିମ୍ବା 2 ଜଣଙ୍କର ଦୁର୍ଦ୍ଦଶା ନୁହେଁ, ବହୁତ ଚାଷୀ ଏ ବିହନ ନେଇ ଆଜି ଦିନକୁ ଥରେ 2 ଥର ଦୋକାନୀ ଘରକୁ ଆସିଲେଣି ତ ଦୋକାନକୁ ଆସି ଦୋକାନ ଦୁଆର ମୁହଁରେ ବସିଲେଣି। ସେପଟେ ଆମ ପ୍ରତିନିଧି କେନ୍ଦ୍ରାପଡ଼ାର ଉତ୍କଳ ମଞ୍ଜି ଦୋକାନୀଙ୍କ ନିକଟକୁ ଯାଇଥିଲେ। ପ୍ରତିକ୍ରିୟା ପାଇଁ ଡିଲର କାସିମ ବାବୁ ଦୋକାନରେ ଅନୁପସ୍ଥିତ ଥିବାରୁ ଫୋନ ଯୋଗେ ଆମ ପ୍ରତିନିଧି ତାଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ କହିଥିଲେ ଏହି ଘଟଣା ସତ, ଏବେ କମ୍ପାନୀ ଆସିଥିଲା ଆଉ ଆସିବ ମଧ୍ୟ, ଚାଷୀଙ୍କର ସବୁ କ୍ଷତିପୂରଣ ନିଶ୍ଚୟ ଭରିବ, ହେଲେ ତାଙ୍କୁ ଟିକେ ଟାଇମ୍ ଲାଗିବ। ତେବେ ବିହନ ଚାଷ କରିଥିବା ସୁଜନପୁର ଗାଁର ଚାଷୀ ଜିଲ୍ଲା ପ୍ରଶାସନ ଇ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ନ୍ୟାୟ ଭିକ୍ଷା କରିଛନ୍ତି। ଏହି ଖବର ସମ୍ବନ୍ଧରେ ଜିଲ୍ଲା କୃଷିଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ଏବେ ବାକି ରହିଲା ଖବର ପ୍ରସାରିତ ହେବା ପରେ ଚାଷୀଙ୍କୁ କି ପ୍ରକାରର ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।